ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି ବିଜେପି କେନ୍ଦୁଝର। ଆଜି ବିକ୍ଷୋଭ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡରେ, ଯେଉଁ ଆର୍ସେନାଲ୍ ମିତଲ ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆମ ଅଞ୍ଚଳରେ ଗୋଟେ ହେବ ଏବଂ ପାଟନାରେ ବି ପ୍ରସ୍ତାବିତ ଥିଲା, କିନ୍ତୁ ଆଜି ଅଲଗା ଜାଗାରେ ହେଉଛି, ତାକୁ ଆମର ବିରୋଧ ନାହିଁ, କିନ୍ତୁ ପ୍ରଥମେ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, କାହିଁକି ନା କେଉଁଝର ଟୋଟାଲ ରାଜସ୍ୱ ଯୋଗାଉଛି ଓଡ଼ିଶାକୁ, ତେଣୁ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, ଏଇଟା ଆମ ଡିମାଣ୍ଡ। ଧର୍ମେନ୍ଦ୍ର ପ୍ରଧାନ ବି ଏଥିରେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ମତାମତ ଆମେ ନେଇଛୁ ଏବଂ ଏଥିରେ ଲାଗିଛୁ। ଆଜି ଯେଉଁ ଆମେ ପ୍ରୟାସ କରୁଛୁ, ତାଙ୍କ ସାଙ୍ଗରେ ବି ଆମେ କଥା ହେଇକି କରୁଛୁ। ତାଙ୍କର ସବୁଦିନ ପାଇଁ କେଉଁଝର ପ୍ରତି ଦୃଢ଼ ସମର୍ଥନ ଅଛି, ଯେମିତି ମେଗା ପ୍ଲାଣ୍ଟ ହେବ, ଏବଂ ଆମେ ପ୍ରୟାସରତ ସେଥିପାଇଁ, ଏବଂ ଆଜିଠୁ ଏଥିପାଇଁ ଆମେ ସବୁ ଲୋକଙ୍କୁ ସାମିଲ କରିବା ପାଇଁ କେଉଁଝର ଜିଲ୍ଲାରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ବି କରୁଛୁ।